ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ବିଜ୍ଞାନ ବହିର ଚୁମ୍ବକ ବିଷୟଟି ପଢ଼ିବା। ତୁମେମାନେ ସମସ୍ତେ ପିନ୍ ଡବା ଦେଖିଥିବ। ପିନ୍ ଡବାର ଉପରି ଭାଗଟି ଖୋଲା ଥାଏ, ତା ମଝିରେ ଗୋଟିଏ ଦଣ୍ଡ ଥାଏ। ଯଦି ଆମେ ପିନ୍ ଡବା ଭିତରେ କିଛି ପିନ୍ ରଖିଦେବା, ଦେଖିବ ସେଇ ପିନ୍ ଗୁଡ଼ିକ ସବୁ ସେଇ ଦଣ୍ଡରେ ଲାଗିଯାଏ। ଯଦି ତାକୁ ଓଲଟାଇବା ଆମେ ପିନ୍ ଡବାକୁ, ତାହେଲେ ପିନ୍ ଗୁଡ଼ିକ ତଳେ ନ ପଡ଼ି ସେଇ ଦଣ୍ଡରେ ସବୁ ଲାଗିଯାଇଥାଏ। ଯଦି ପିନ୍ ଗୁଡ଼ିକୁ ଆମେ ଟାଣିବାକୁ ଚେଷ୍ଟା କରିବା, ଲାଗିବ ଯେମିତି ଦଣ୍ଡଟି ପିନ୍ ଗୁଡ଼ିକୁ ଟାଣୁଛି। ଜାଣିଛ କ'ଣ ପାଇଁ ସେମିତି ହୁଏ? ସେଇ ଦଣ୍ଡଟି ହେଉଛି ଗୋଟେ ଚୁମ୍ବକ। ସେଇଭଳିଆ ଘରେ ଆମେ ଦେଖିବ ଆମର ଲୁହା ଆଲମିରା, ଫ୍ରିଜ୍, ତା ଉପରେ ସଜେଇବା ପାଇଁ ଆମେ ଛୋଟ ଛୋଟ ଲୁହା ଖଣ୍ଡରେ ଥିବା କେତେ ଗୁଡ଼ିଏ ଫୁଲ ଫଳ ଚିତ୍ର ବା ଦେବାଦେବୀଙ୍କର ଚିତ୍ର ମଧ୍ୟ ଘରେ ସଜେଇଥାଉ। ସେଇଗୁଡ଼ିକ ମଧ୍ୟ ଦେଖିବ ସେଥିରେ ଲାଖିକି ରହିଥାଏ। ସେଗୁଡ଼ିକ କ'ଣ କହିଲ ପିଲାମାନେ? ସେଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ଚୁମ୍ବକ। ଆଜି ଆମେ ସେଇ ଚୁମ୍ବକର ଆକୃତି, ତାର ଆବିଷ୍କାର ଏବଂ ତାର ବ୍ୟବହାର ବିଷୟରେ କିଛି ଜାଣିବା। ତା ବିଷୟରେ ଗୋଟେ ବହୁତ ସୁନ୍ଦର କାହାଣୀ ରହିଛି। ପିଲାମାନେ, ଚୁମ୍ବକର ଆବିଷ୍କାରକୁ ନେଇ ବହୁ କାହାଣୀ ରହିଛି। ଆସ, ଚୁମ୍ବକର ଆବିଷ୍କାର ବିଷୟରେ ଗୋଟେ ମଜା କାହାଣୀ ଜାଣିବା। ବହୁ ବର୍ଷ ତଳେ ଗ୍ରୀସ୍ ଦେଶରେ ଏସିଆ ମାଇନର ନାମକ ଗୋଟିଏ ଅଞ୍ଚଳ ଥିଲା। ସେଠାରେ ମ୍ୟାଗ୍ନେସ୍ ନାମକ ଜଣେ ମେଷପାଳକ ବାସ କରୁଥିଲେ। ସେ ଥରେ ଗୋଟିଏ ପାହାଡ଼ରେ ମେଣ୍ଢା ଚରାଉଥାନ୍ତି। ହାତରେ ତାଙ୍କର ଥାଏ ଗୋଟିଏ ଲୁହା ଗୋବବାଲା ବାଡ଼ି। ହଠାତ୍ ଖଣ୍ଡେ ପଥର ବାଡ଼ିଟିକୁ ଟାଣି ଧରିବାର ସେ ଅନୁଭବ କଲେ। ଅନୁଧ୍ୟାନ କରି ସେ ଦେଖିଲେ ଯେ ସେହି ପଥରର ଲୁହାକୁ ଆକର୍ଷଣ କରିବା ପରି ଗୁଣ ରହିଛି। ମେଷପାଳକଙ୍କ ନାମ ଅନୁସାରେ ସେ ପ୍ରକାର ପଥରକୁ ମ୍ୟାଗ୍ନେଟ୍ ବୋଲି କୁହାଗଲା। ମ୍ୟାଗ୍ନେଟ୍ର ଓଡ଼ିଆ ଅନୁବାଦ ହେଉଛି ଚୁମ୍ବକ। ଚୁମ୍ବକର ଗୁଣକୁ ଚୁମ୍ବକତ୍ୱ କୁହାଯାଏ। ଚୁମ୍ବକତ୍ୱ ଦେଖାଉଥିବା ପଥର ହେଉଛି ପ୍ରାକୃତିକ ଚୁମ୍ବକ। ଏହାର ଅନ୍ୟ ନାମ ହେଉଛି ଲୋଡ଼ଷ୍ଟୋନ୍। ଏଥିରେ ମ୍ୟାଗ୍ନେଟାଇଟ୍ ନାମକ ଲୁହା ପଥର ରହିଥାଏ। ପ୍ରାକୃତିକ ଚୁମ୍ବକ ବ୍ୟତୀତ ବିଭିନ୍ନ ଆକାର ପ୍ରକାରର ଚୁମ୍ବକ ତିଆରି କରାଯାଉଛି, ଯାହାକୁ କୃତ୍ରିମ ଚୁମ୍ବକ ବୋଲି କୁହାଯାଏ। ଆମେ ବର୍ତ୍ତମାନ ଚୁମ୍ବକର ବିଭିନ୍ନ ଆକୃତି ବିଷୟରେ ପଢ଼ିବା। ପ୍ରାକୃତିକ ଚୁମ୍ବକର କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥାଏ, କିନ୍ତୁ ବିଭିନ୍ନ ପ୍ରକାରର ବିଭିନ୍ନ ଆକୃତିର ଆମେ କୃତ୍ରିମ ଚୁମ୍ବକ ଦେଖିବାକୁ ପାଇଥାଉ, ଯଥା ଦଣ୍ଡ ଚୁମ୍ବକ, ଅଶୋକରାକୃତି ଚୁମ୍ବକ, you ଆକୃତିର ଚୁମ୍ବକ, ବଲ୍ ପ୍ରାନ୍ତୀୟ ଚୁମ୍ବକ, ସୂଚୀ ଚୁମ୍ବକ ଓ କମ୍ପାସ ଇତ୍ୟାଦି। ବର୍ତ୍ତମାନ ତୁମେ ବିଭିନ୍ନ ଆକୃତିର ଚୁମ୍ବକ ବିଷୟରେ ଜାଣିଲ। ଆମେ ଜାଣିବା କେଉଁ ବସ୍ତୁ ଗୁଡ଼ିକ ଚୁମ୍ବକୀୟ ବସ୍ତୁ ଆଉ କେଉଁ ଗୁଡ଼ିକ ଅଚୁମ୍ବକୀୟ ବସ୍ତୁ। ଯେଉଁ ବସ୍ତୁ ଗୁଡ଼ିକୁ ଚୁମ୍ବକ ଆକର୍ଷିତ ନିଜ ଆଡ଼କୁ ଆକର୍ଷିତ କରେ, ସେଗୁଡ଼ିକୁ ଚୁମ୍ବକୀୟ ବସ୍ତୁ ବୋଲି କୁହାଯାଏ। କିନ୍ତୁ ଯେଉଁ ବସ୍ତୁ ଗୁଡ଼ିକ ଚୁମ୍ବକ ଆକର୍ଷଣ କରେ ନାହିଁ, ସେଗୁଡ଼ିକ ଅଚୁମ୍ବକୀୟ ବସ୍ତୁ। ପିଲାମାନେ, ମୁଁ ଗୋଟେ ଛୋଟ ଚୁମ୍ବକ ସହିତ କେତେ ଗୁଡ଼ିଏ ବସ୍ତୁ ପରୀକ୍ଷା କରିବା ପାଇଁ ଆଣିଛି। ଦେଖିବା କେଉଁ ଗୁଡ଼ିକ ଚୁମ୍ବକୀୟ ପଦାର୍ଥ ଆଉ କେଉଁ ଗୁଡ଼ିକ ଅଚୁମ୍ବକୀୟ ପଦାର୍ଥ। ପ୍ରଥମେ ଦେଖିବା, ଏଠି ଗୋଟେ ସ୍କେଲ୍ ମୋ ପାଖରେ ଅଛି, ଯେଉଁଟାକି ପଟିରେ ତିଆରି। ଦେଖ, ତାକୁ ଚୁମ୍ବକ ତା ନିଜ ଆଡ଼କୁ ଆକର୍ଷିତ କରୁନାହିଁ, ତେଣୁ ଏହା ହେଉଛି ଗୋଟେ ଅଚୁମ୍ବକୀୟ ପଦାର୍ଥ। ସେଇଭଳିଆ ଏଠି ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍, ଯେଉଁଟାକି କାଠରେ ତିଆରି। ଦେଖ, ଚୁମ୍ବକ ତା ନିଜ ଆଡ଼କୁ ତାକୁ ଆକର୍ଷିତ କରୁନାହିଁ, ତେଣୁ ଏହା ହେଉଛି ଗୋଟେ ଅଚୁମ୍ବକୀୟ ପଦାର୍ଥ। ଏଠି ଦେଖ, ମୋ ପାଖରେ ସେଫ୍ଟି ପିନ୍ ଅଛି, ଯାହାକି ଲୁହାରେ ତିଆରି। ଦେଖ, ଚୁମ୍ବକ ତାକୁ କିଭଳି ତା ନିଜ ଆଡ଼କୁ ଆକର୍ଷିତ କରୁଛି। ଆଉ ଆମେ ଜାଣିଛେ, ଯେଉଁ ପଦାର୍ଥକୁ ଚୁମ୍ବକ ନିଜ ଆଡ଼କୁ ଆକର୍ଷିତ କରେ, ସେଗୁଡ଼ିକ ହେଉଛି ଚୁମ୍ବକୀୟ ପଦାର୍ଥ। ତେଣୁ ଏଠି ଜାଣିଲେ ସେଫ୍ଟି ପିନ୍ ବା ଲୁହା ହେଉଛି ଗୋଟେ ଚୁମ୍ବକୀୟ ପଦାର୍ଥ। ସେଭଳିଆ ମୋ ପାଖରେ ଗୋଟେ ସ୍କେଚ୍ ପେନ୍ ଦେଖ ଅଛି, ଯେଉଁଟାକି ପ୍ଲାଷ୍ଟିକରେ ତିଆରି। ଚୁମ୍ବକ ତା ନିଜ ଆଡ଼କୁ ତାକୁ ଆକର୍ଷିତ କରୁନାହିଁ। ଏ ହେଉଛି ଅଚୁମ୍ବକୀୟ ପଦାର୍ଥ। ସେଭଳିଆ ପ୍ଲାଷ୍ଟିକରେ ତିଆରି ଗୋଟେ ସ୍କେଲ୍ ମୋ ପାଖରେ ଅଛି। ଦେଖ, ଏ ସ୍କେଲ୍କୁ ଚୁମ୍ବକ ତା ନିଜ ଆଡ଼କୁ ଆକର୍ଷିତ କରୁନାହିଁ, ତେଣୁ ଇଏ ହେଉଛି ଅଚୁମ୍ବକୀୟ ପଦାର୍ଥ। ଆଚ୍ଛା, ଏଠି ମୁଁ ଦିଟା ଚୁଡ଼ି ରଖିଛି, ଗୋଟେ କାଚର ତିଆରି ଆଉ ଗୋଟେ ଲୁହାର ତିଆରି ଚୁଡ଼ି। ଦେଖ, କାଚର ତିଆରିକୁ ଆମେ ପ୍ରଥମେ ପରୀକ୍ଷା କରିବା। ଚୁମ୍ବକତା ନିଜ ଆଡ଼କୁ ତାକୁ ଆକର୍ଷିତ କରୁନାହିଁ, ତେଣୁ ଇଏ ହେଉଛି କାଚଟା ହେଉଛି ଅଚୁମ୍ବକୀୟ। କିନ୍ତୁ ଏଇ ଲୁହା ଚୁଡ଼ିକୁ ଚୁମ୍ବକ ନିଜ ଆଡ଼କୁ ଆକର୍ଷିତ କରୁଛି। ସେମିତି ଲୁହାର କଣ୍ଟା ମୋ ପାଖରେ ଅଛି, ଚୁମ୍ବକତା ନିଜ ଆଡ଼କୁ ଆକର୍ଷିତ କରୁଛି। ଏଠି ଗୋଟେ ଛୋଟ କଇଁଚି ମୋ ପାଖରେ ଅଛି, ଦେଖ, ଯେଉଁଟାକି ଲୁହାରେ ତିଆରି, ଚୁମ୍ବକତା ନିଜ ଆଡ଼କୁ ଆକର୍ଷିତ କରୁଛି। କେତେ ଗୁଡ଼ିଏ ଲୁହାର ତିଆରି ପେପର କ୍ଲିପ୍ ମୋ ପାଖରେ ଅଛି, ଦେଖ, ଯେଉଁଟାକି ଚୁମ୍ବକତା ନିଜ ଆଡ଼କୁ ଆକର୍ଷିତ କରୁଛି। କିନ୍ତୁ ଏଇଠି ଗୋଟେ ପ୍ଲାଷ୍ଟିକର ତିଆରି ଜିନିଷ ଅଛି, ଯେଉଁଟାକି ଚୁମ୍ବକତା ନିଜ ଆଡ଼କୁ ଆକର୍ଷିତ କରୁନାହିଁ। ଏଠି ଛୋଟ ଛୋଟ ପିନ୍ ବି ମୋ ପାଖରେ ଅଛି। ଅତି ଛୋଟ ପିନ୍ ଗୁଡ଼ିକୁ ମଧ୍ୟ ଦେଖ, ଚୁମ୍ବକ ତା ନିଜ ଆଡ଼କୁ ଆକର୍ଷିତ କରୁଛି। ଏଗୁଡ଼ିକ ସବୁ ଲୁହାରେ ତିଆରି। ତେଣୁ ଆମେ ଦେଖିଲେ, ଲୁହାରେ ତିଆରି ଜିନିଷ ଗୁଡ଼ିକୁ ଚୁମ୍ବକତା ନିଜ ଆଡ଼କୁ ଆକର୍ଷିତ କରୁଛି। ତେଣୁ ଲୁହା ହେଉଛି ଗୋଟେ ଚୁମ୍ବକୀୟ ପଦାର୍ଥ। ଲୁହା ଭଳିଆ ନିକେଲ ଆଉ କୋବାଲ୍ଟ ଏମାନେ ମଧ୍ୟ ଗୋଟିଏ ଗୋଟିଏ ଚୁମ୍ବକୀୟ ପଦାର୍ଥ। ଚୁମ୍ବକ ଏଗୁଡ଼ିକୁ ନିଜ ଆଡ଼କୁ ଆକର୍ଷିତ କରେ। ଏଗୁଡ଼ିକ ଧାତୁ ଶ୍ରେଣୀର, କିନ୍ତୁ ସବୁ ଧାତୁ ଗୁଡ଼ିକ ଚୁମ୍ବକୀୟ ପଦାର୍ଥ ନୁହନ୍ତି। ଯେମିତିକି ଏଠି ମୋ ପାଖରେ ଦେଖ, ଦିଟା ରୂପାର ମୁଦି ଅଛି। ଚୁମ୍ବକ କିନ୍ତୁ ତା ନିଜ ଆଡ଼କୁ ତାକୁ ଆକର୍ଷିତ କରୁନାହିଁ। ତେଣୁ ରୂପା ଗୋଟେ ଚୁମ୍ବକୀୟ ପଦାର୍ଥ ନୁହେଁ, ଚୁମ୍ବକୀୟ ଧାତୁ। ସେମିତି ଏଇଟା ଗୋଟେ ଆଲୁମିନିୟମର ତିଆରି ଛୋଟ ଗ୍ଲାସଟିଏ। ଦେଖ, ରୂପା ତା ନିଜ ଆଡ଼କୁ ତା ଚୁମ୍ବକ ତା ନିଜ ଆଡ଼କୁ ଆକର୍ଷିତ କରୁନାହିଁ। ସେଭଳିଆ ତମ୍ବାର ତିଆରି ଏଠି ଗୋଟିଏ ପାତ୍ର ମୁଁ ରଖିଛି, ଚୁମ୍ବକ ନିଜ ଆଡ଼କୁ ଆକର୍ଷିତ କରୁନାହିଁ। ସେମିତି ଯଦି ଦେଖିବା ଆମେ ସୁନା, ସୁନାର ମୁଦିଟିଏ ମୁଁ ନେଇକି ପରୀକ୍ଷା କରୁଛି, ସୁନାକୁ ମଧ୍ୟ ଚୁମ୍ବକ ଆକର୍ଷିତ କରୁନାହିଁ। ତେଣୁ ସବୁ ଧାତୁ ଗୁଡ଼ିକ ଚୁମ୍ବକୀୟ ନୁହନ୍ତି। ଯେମିତିକି ଆମେ ଦେଖିଲେ ଆଲୁମିନିୟମ, ରୂପା, ତମ୍ବା, ସେଭଳିଆ ସୀସାକୁ ମଧ୍ୟ ଚୁମ୍ବକତା ନିଜ ଆଡ଼କୁ ଆକର୍ଷିତ କରେ ନାହିଁ। ଆଚ୍ଛା ପିଲାମାନେ, ତମେ ଆଜି ଦେଖିଲ, ଆମେ ଏବେ ଚୁମ୍ବକୀୟ ଆଉ ଅଚୁମ୍ବକୀୟ ବସ୍ତୁ ଗୁଡ଼ିକୁ ପରୀକ୍ଷା କରିକିରି ଦେଖିଲେ। ତମେ ମଧ୍ୟ ଘରେ ଗୋଟେ ଚୁମ୍ବକ ନେଇକି ତୁମ ପରିବେଶରୁ କେତେ ଗୁଡ଼ିଏ ବସ୍ତୁ ସଂଗ୍ରହ କରିକି କେଉଁ ଗୁଡ଼ିକ ଚୁମ୍ବକୀୟ, କେଉଁ ଗୁଡ଼ିକ ଅଚୁମ୍ବକୀୟ ନିଜେ ମଧ୍ୟ ପରୀକ୍ଷା କରିପାରିବ। ତୁମ ବହିରେ ମଧ୍ୟ ଗୋଟେ ସାରଣୀ ଦେଇଛି, ତାକୁ ଦେଖିକି ତମେ ମଧ୍ୟ ପରୀକ୍ଷା କରି ତାକୁ ପୂରଣ କରିବ। ଆଚ୍ଛା ପିଲାମାନେ, ଆମେ ତ ଆଜି ଚୁମ୍ବକର ଆବିଷ୍କାର, ଚୁମ୍ବକର ଆକୃତି ଆଉ ଚୁମ୍ବକ କେଉଁ ଗୁଡ଼ିକ ଚୁମ୍ବକୀୟ ପଦାର୍ଥ, କେଉଁ ଗୁଡ଼ିକ ଅଚୁମ୍ବକୀୟ ପଦାର୍ଥ, ସେ ବିଷୟରେ ପଢ଼ିଲେ। ଏହାର ପରବର୍ତ୍ତୀ କ୍ଲାସରେ ଆମେ ଚୁମ୍ବକ ବିଷୟରେ ଆଉ କିଛି ଅଧିକ ଜାଣିବା।